ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ରିୟା ଆସି ୟଶକୁ କହୁଛନ୍ତି, ଭାଇ ଆଉ ରାଜକୁ ଫୋନ୍ କରିବା କିଛି ଦରକାର ନାହିଁ। ଫୋନ୍ କରିକି ବି ଏମିତିରେ ଲାଭ କ'ଣ? ଯେତେବେଳେ ସେ ପୋଲିସ ଷ୍ଟେସନ ଗଲେ ଆପଣମାନେ କେହି ବି ତାଙ୍କୁ ଅଟକେଇଲେନି। ଏମିତିରେ ବି ତାଙ୍କ ମାନସିକ ସ୍ଥିତି ଏବେ ସମ୍ପୂର୍ଣ୍ଣ ଠିକ୍ ହୋଇନି। ତାପରେ ଆପଣମାନେ ତାଙ୍କୁ ବାହାରକୁ ପଠାଇଦେଲେ ସେ ଅନୁକୁ ଖୋଜିବା ପାଇଁ ସେ ପୋଲିସ ଷ୍ଟେସନ। ଆପଣମାନେ କ'ଣ ମୋ କଥା କିଛି ବୁଝିପାରୁନାହାନ୍ତି? ତାପରେ ରାଜର ମାମା ରାଗିକି ରିୟାକୁ କହୁଛନ୍ତି, ତୋର ଆମ କଥାରେ କିଛି କହିବାର ନାହିଁ, ତୁ ପୁରା ଚୁପ୍ ରହ। ତାପରେ ରିୟା କହୁଛନ୍ତି, ମାମା ଆପଣ ମୋତେ କହିବାକୁ ବାଧ୍ୟ କରୁଛନ୍ତି। ଠିକ୍ ଅଛି, ଅନୁଙ୍କ ପାଇଁ ମୋର ଚିନ୍ତା ନାହିଁ, କାହିଁକି ନା ସେ ଅନୁ ମୋର କେହି ବି ନୁହେଁ। ହେଲେ ଥରେ ଆପଣ କହିଲେ ମାମା, ଅନୁ ଆପଣଙ୍କର କିଏ? ଜଣେ ମାମା ଆପଣଙ୍କର ଅନୁ କିଏ? କିଏ ଜାଣେ? ସେ ଏଇଠିକୁ ଆସିବାର ମୂଳ ଉଦ୍ଦେଶ୍ୟ ହେଲା ରାଜ ଥିଲେ କାମ କରିବାଟା ତାର ତ ବାହାନା ଥିଲା। ସେ ଅନୁ ତ ଭାରି ଚାଲାକ। ସେ ତମମାନଙ୍କୁ ଏମିତି ଯାଦୁ କରିଛି ଯେ ତମେମାନେ ତା ବିନା ରହିପାରୁନ। ମୁଁ ତ ସେ ସମୟରେ ନଥିଲି ନା, ଆଉ ମୋତେ ତ ତମେମାନେ କେହି ବି ଭଲ ପାଉନ, ସବୁ ଘୃଣା କରୁଛ। ତାପରେ ରିୟା ମନେ ମନେ ଭାବୁଛନ୍ତି, ସେ ଅନୁର ରାମ ରାମ ସତ୍ୟ ହେଇଯାଇଛି, ସେଥିପାଇଁ ଏମାନଙ୍କ ମନ ଭାରି ଦୁଃଖ ଅଛି। ହେଲେ ବି ସୁଦ୍ଧା ମୋ ରାସ୍ତାରୁ କଣ୍ଟା ହଟିଯାଇଛି। ଏବେ ମୋର ଆଉ କିଛି ଟେନସନ୍ ନାହିଁ। ମୁଁ ଏବେ ମୋର ରାଜଙ୍କ ସହ ଭଲରେ ରହିବି। ଆଉ ଏପଟେ ରାଜ ଖୋଜିବାରେ ଲାଗିଛନ୍ତି ଅନୁକୁ। ଅନୁ ସେପଟେ ଚେତା ଫେରି ନାହିଁ। ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।